ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ତ ଆସନ୍ତୁ ଆଜି ଆମେ ବୁଲିଯିବା କି ପୁରୀ ମନ୍ଦିରରେ କେମିତି ଏବେ ଚାଲିଛି ରଥଯାତ୍ରାର କାମ। ତ ଆସନ୍ତୁ ଭିଡ଼ିଓ ଦେଖନ୍ତୁ, ଦେଖିଯିବା କେମିତି କ'ଣ ଚାଲିଛି କାମ ଏବେ ମନ୍ଦିରରେ। ଆଉ ଦେଖି କମେଣ୍ଟ କରିବେ ଯେ ଏବେ ରଥର କ'ଣ କେମିତି ସିଚୁଏସନ୍ ଚାଲିଛି, ଆପଣ ଦେଖିକି କହିବେ। ଠିକ୍ ଅଛି, ଆସନ୍ତୁ। ଇଏ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ଏବେ ରଥ ଛିଡ଼ା ହେଇଛି। ସେ ବଡ଼ଦାଣ୍ଡ ଉପରେ ହିଁ କରି ରଥ ତିଆରି ହୋଇଥାଏ। ତ ସେଇଠୁ ହିଁ ସେ ଗୁଣ୍ଡିଚା ପର୍ଯ୍ୟନ୍ତ ରଥ ଯାଏ। ତ ଜଗନ୍ନାଥ ମହାପ୍ରଭୁ ସେଥିରେ ଯାଆନ୍ତି। ତ ଆସନ୍ତୁ ଦେଖିବା ରଥରେ କେମିତି କ'ଣ ତିଆରି ହେଇଛି, ଆପଣମାନଙ୍କୁ ସବୁ ଦେଖେଇବା, ଆସନ୍ତୁ। ଏହି ସ୍ଥାନରେ ଦେଖନ୍ତୁ ବିଭିନ୍ନ ପ୍ରକାରର ଯେଉଁ ଜଗନ୍ନାଥଙ୍କର ଭୋଗ, ଯେଉଁ ଓଡ଼ିଶାରେ ପ୍ରସିଦ୍ଧ ଭୋଗ ଖଜା, ଏଥିରେ ଏଠି ସବୁକିଛି ବିକ୍ରି ହୋଇଥାଏ। ଆପଣମାନେ ନେଇପାରିବେ ଏଠୁ। ତ ଦେଖନ୍ତୁ ଏବେ ଜଗନ୍ନାଥ ରଥଙ୍କର ଏବେ ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ତ ଏଥିରେ ଦେଖନ୍ତୁ ବିଭିନ୍ନ ପ୍ରକାରର ଚିତ୍ର ସବୁ କାଠରେ ଖୋଳିକି ହୋଇଛି। ଦେଖିପାରୁଥିବେ ଏଥିରେ ଶିଙ୍ଖ ଲାଗିଛି। ଆପଣମାନେ ପାଖରୁ ଦେଖିପାରିବେ ଏବେ କେମିତି କ'ଣ ହେଇଛି। ଇଏ ସକାଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସକାଳ ଦୃଶ୍ୟ, ସକାଳ 7ଟାର ଦୃଶ୍ୟ। ଦେଖନ୍ତୁ ଏଥିରେ ଶିଙ୍ଖ ବିଭିନ୍ନ ପ୍ରକାର ନକାସି ହେଇଛି ଏଥିରେ। ତ ଇଏ ହେଉଛନ୍ତି ମା ଭଦ୍ରାଙ୍କର ରଥ। ତ ତାଙ୍କ ପଛକୁ ଅଛି ଭଗବାନ ବଳଭଦ୍ରଙ୍କ ରଥ। ତ ଆପଣ ଆସନ୍ତୁ ଦେଖିଯିବା ସବୁ କିଛି। ଏବେ ମଧ୍ୟ ତିଆରି ଚାଲିଛି, ରଥର କାର୍ଯ୍ୟ ସରିନାହିଁ। ଆଉ ମାତ୍ର 15 ଦିନ କି 17 ଦିନ ଏମିତି ବାକି ଅଛି ରଥକୁ। ତ ସେଥିପାଇଁ କାମ ଜୋରସୋର ସେ ଲାଗି ଚାଲିଛି। ତ ଦେଖିନିଅନ୍ତୁ ଏବେ ଆହୁରି ତ କାମ ଅଛି। ଇଏ କ'ଣ ଗୋଟେ ଜିନିଷ ଅଛି ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଗୋଟେ ନୂଆ ଜିନିଷ ତିଆରି ହେଇଛି। ତ ଆସନ୍ତୁ ଦେଖିବା କ'ଣ କେମିତି ହେଇଛି। ଆପଣ ତ ମନ୍ଦିରକୁ ଦେଖିଲେ, ପୁରା ପାଖରେ ଜଗନ୍ନାଥଙ୍କ ଦର୍ଶନ କଲେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଟିକେ ବି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ମୁଁ ଏତିକି ଆପଣଙ୍କ କତିରୁ ଆଶା କରୁଛି। ରହିଲି, ରହିଲି, ଜୟ ଜଗନ୍ନାଥ ଏବଂ ଦେଖା ହେବ ପୁଣି।